ମଧୁବାବୁ ପେନ୍ସନ୍ ଯୋଜନା। ଆସ, ଆମେ ସମସ୍ତେ ମଧୁବାବୁ ପେନ୍ସନ୍ ଯୋଜନା ଆପ୍ଲାଏ କର୍ମା। କେନ୍ କେନ୍ ମାନେ କରିପାରବେ, ସେଟା ଆମେ ପହିଲା ଜାଣବାର୍ ପଡ଼୍ବା। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା, ଅବିବାହିତା ମହିଳା ଭତ୍ତା। ବାର୍ଦ୍ଧକ୍ୟ ଭତ୍ତା ଲାଗି ବୟସ ସୀମା କେତେ? 60ରୁ ଉପର ହେଇଥିବାର କଥା। 60ରୁ କମ୍ ଯାହାକେ ହେଇଥିବା, ତାହାକେ ନେଇ ମିଲେ। କିନ୍ତୁ 60 ଆଧାର କାର୍ଡ଼ ହିସାବେ କିଛି ନାହିଁ, ତାର ଭୋଟର I D କାର୍ଡ଼ରେ 60 ବରଷରୁ ଉପର ହେଇଥିବାର କଥା, ସେ ଆପ୍ଲାଏ କରିପାରବା। ବିଧବା ଭତ୍ତା। ବିଧବା ଭତ୍ତା ଲାଗି ବୟସ ସୀମା କିଛି ନାଇଁ ଲାଗେ। ଯେତେ ବି ବୟସ ହେଇଥିବା, ଯଦି ସେ ଜଣେ ବିଧବା ହନ୍ ବୋଲେ ସେ ଅନଲାଇନ୍ ଆପ୍ଲାଏ କରିପାରେ। ବିକଳାଙ୍ଗ ଭତ୍ତା। ବିକଳାଙ୍ଗ ଭତ୍ତା ବୋଲେ ଯେନ୍ମାନେ 40%ରୁ ଅଧ୍କା ବିକଳାଙ୍ଗ ଅଛନ୍। ଭଲ୍ କରି ଶୁଣୁ, ଯେନ୍ମାନେ 40%ରୁ ଅଧ୍କା ବିକଳାଙ୍ଗ ଅଛନ୍, ସେମାନେ ବିକଳାଙ୍ଗ ଭତ୍ତା ଆପ୍ଲାଏ କରିପାରିବେ। ଅବିବାହିତା ମହିଳା ଭତ୍ତା, ଯେନ୍ମାନେ ଯେନ୍ ମହିଳାମାନେ ବିବାହ ନେଇ କରି ତାଙ୍କୁ 30 ବରଷରୁ ଅଧ୍କା ହେଉଥିବା, ସେ ମହିଳାମାନେ ଅବିବାହିତା ମହିଳା ଭତ୍ତା ଆପ୍ଲାଏ କରିପାରିବେ। ଆଗ କାଣା ହେଉଥିଲା, ଇ ଭତ୍ତାଟା ସବୁ ଅଫଲାଇନ୍ ହେଉଥିଲା। ଇହାନି ଇ ଭତ୍ତାଟା କାଣା ହେଲାନ, ସବୁ ଅନଲାଇନ୍ ସିଷ୍ଟମ୍ ହେଇଗଲାନ। ଆମେ ଅନଲାଇନ୍ ସିଷ୍ଟମ୍ରେ ମଧୁବାବୁ ପେନ୍ସନ୍ ଯୋଜନା, ଯେନ୍ଟାକି ଆମେ ଭତ୍ତା କହୁଛୁ, ଆପ୍ଲାଏ କରିପାରମା। ଆପ୍ଲାଏ କର୍ମା, କେନ କର୍ମା, ସେଟା ଜାଣବାର କଥା। ଆମେ ସିଏସ୍ସି ସେଣ୍ଟର୍କେ ଯିବାର୍ ପଡ଼୍ବା। କିନ୍ତୁ ସିଏସ୍ସି ସେଣ୍ଟର୍କେ ଯିବାର ଆଗରୁ ଆମେ ଜାଣବାର୍ କଥା, ଭତ୍ତା ଆପ୍ଲାଏ କଲେ କାଣା କାଣା ଲାଗ୍ସି। ମଧୁବାବୁ ପେନ୍ସନ୍ ଯୋଜନା ଆପ୍ଲାଏ କର୍ବାର୍ ଲାଗି କାଣା କାଣା ଲାଗ୍ସି, ସେଟା ପହଲା ଆମକୁ ନିହାତି ଦରକାର। ସବୁଥିରୁ ବଡ଼ ଜିନିଷ ହେଲା ପହଲା ଆଧାର କାର୍ଡ଼। ଇହାନି ତ ଜାଣିଛନ୍, ଯେ କାମ ବି କଲେ ପହଲା ଆଧାର କାର୍ଡ଼ ଲାଗୁଛି। ସେନ୍ତା ମଧୁବାବୁ ପେନ୍ସନ୍ ଯୋଜନା, ଯେନ୍ଟାକି ଭତ୍ତା, ଆମେ ଆପ୍ଲାଏ କର୍ମା ବୋଲେ ବି ଆମକୁ ଆଧାର କାର୍ଡ଼ ଲାଗ୍ବା। ଆଧାର କାର୍ଡ଼ ପରେ କାଣା ଲାଗ୍ବା? ଭୋଟ୍ କାର୍ଡ଼। କାହିଁକି ଭୋଟ୍ କାର୍ଡ଼ ଇଟା ଲାଗି ଲାଗୁଛି, ଭୋଟ୍ କାର୍ଡ଼ର ଏଜ୍ ହିସାବେ, ଯେନ୍ଟାକି ଭୋଟ୍ କାର୍ଡ଼ର ବୟସ ହିସାବେ ହିଁ ଭତ୍ତା ଆପ୍ଲାଏ କରିପାରବେ। ସେଥିଲାଗି ଭୋଟ୍ କାର୍ଡ଼ ଲାଗୁଛି। ଭୋଟ୍ କାର୍ଡ଼ ପରେ ଯାହାର ବିପିଏଲ୍ କାର୍ଡ଼ ଅଛି, ବିପିଏଲ୍ କାର୍ଡ଼ ବି ଆନବେ। ଯାହାର ଯଦି ବିପିଏଲ୍ କାର୍ଡ଼ ନାଇଁ ନ, ସେ କାଣା କରବେ? ଆର୍ I ପାଖେ ଯାଇକରି, ଆର୍ I ବୋଲେ ହେଉଛି ରେଭିନ୍ୟୁ ଇନ୍ସପେକ୍ଟର, ତାକର୍ ନିକେ ଯାଇକରି ଗୋଟେ ଇନକମ୍ ସାର୍ଟିଫିକେଟ୍ ଆମକୁ ବନାବାର୍ ପଡ଼୍ବା। ଇନକମ୍ ସାର୍ଟିଫିକେଟ୍ଟେ ସେନ ବନେଇକରି ଆନବାର୍ ପଡ଼୍ବା। ସେଟା ସଂକଳ୍ପ ଲାଗି ବାଧ୍ୟ ହେ ଇନକମ୍ ସାର୍ଟିଫିକେଟ୍ ବନାବା ଲାଗି। ଯାର୍ ପାଖେ ବିପିଏଲ୍ ଥିବା, ସେ ଇନକମ୍ ସାର୍ଟିଫିକେଟ୍ ନାଇଁ ବନେ। ତାର୍ ସାଙ୍ଗେ ସାଙ୍ଗେ ଆକାଉଣ୍ଟ ଖାତା, ଯେନ୍ଟାକି ଆକାଉଣ୍ଟ ଖାତା ବି ଆମକୁ ନେବାର୍ ପଡ଼୍ବା। ଇ ସବୁ ଡକୁମେଣ୍ଟସ୍ ଜେରକ୍ସ ନେଇ ଲାଗେ, ସବୁ ଅରିଜିନାଲ୍ ଧରିକିରି ଆମେ ସିଏସ୍ସି ସେଣ୍ଟର୍ମାନଙ୍କୁ ଯିମା। ଆକାଉଣ୍ଟ ପରେ କାଣା ଲାଗ୍ବା? ଯଦି ବିଧବା ହେଇଥିବେ ସେ ବୋଲେ ତାଙ୍କର ହଜବେଣ୍ଡର ଡେଥ୍ ସାର୍ଟିଫିକେଟ୍ ଲାଗ୍ବା। ଯଦି ସେ ବିଧବା ଲାଗି ଆପ୍ଲାଏ କରିଥିବେ ବୋଲେ ତାଙ୍କର ହଜବେଣ୍ଡର ଡେଥ୍ ସାର୍ଟିଫିକେଟ୍ ଲାଗ୍ବା। ଯଦି ବିକଳାଙ୍ଗ ଭତ୍ତା ଆପ୍ଲାଏ କରୁଛନ୍, ତାଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଲାଗ୍ବା। ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଲାଗ୍ବା, ଯେନ୍ଟାକି 40%ରୁ ଅଧ୍କା ହେଇଥିବା, ସେମାନେ ହିଁ ପାଇବେ। ଯଦି ଅବିବାହିତା ମହିଳା ହେଇଥିବା, ସେ କାଁ କରିବେ? ଗୋଟେ ଫର୍ମଟେ ଆସି, ସେ ଫର୍ମରେ କାଣା ହେବା, ଆର୍ I ଏଓର ଦସ୍ତଖତ ଦରକାର ଆଉ ନିଜର ୱାର୍ଡ଼ର ଅଙ୍ଗନବାଡ଼ି ଦିଦିର ଦସ୍ତଖତ ଦରକାର। ସେଟା ପ୍ରମାଣ ଯେ ମୁଇଁ ବିହା ନେଇ ହେଇ, ଏ ଝିଅଟା ବିହା ନେଇ ବୋଲିକିରି ଗୋଟେ ପ୍ରମାଣର ସାର୍ଟିଫିକେଟ୍ଟିଏ, ସେ ସାର୍ଟିଫିକେଟ୍ଟା ବି ଲାଗ୍ବା। ତାର୍ ସାଙ୍ଗେ ଯାର୍ ମୋବାଇଲ୍ ନମ୍ବର୍ ଅଛି, ମୋବାଇଲ୍ ନମ୍ବର୍ ଲାଗ୍ବା, ପାସପୋର୍ଟ ସାଇଜ୍ର ଫଟୋଟେ ଲାଗ୍ବା। ଯଦି ନିଜେ ଯାଉଛ ସିଏସ୍ସି ସେଣ୍ଟର୍କେ, ଆପ୍ଲାଏ କରିପାରବେ। ଯଦି ପାସପୋର୍ଟ ସାଇଜ୍ର ଫଟୋ ନାଇଁ ନ ବୋଲେ ବି ଚଲ୍ବା, କାହିଁକି ମୋବାଇଲ୍ ଯୁଗ ହେଲାନ, ମୋବାଇଲ୍ରେ ଫଟୋ ଘିଚିକିରି ବି ଅପଲୋଡ଼ କରିପାରବେ। ଆଉ ନିଜେ ଗଲେ ସେନ ଯେନ୍ମାନେ ନାଇଁ ପଢ଼ି, ସେମାନେ ଟିପ୍ ଚିହ୍ନଟେ ଦିଆ ପଡ଼୍ବା, ଆଉ ଯେନ୍ମାନେ ପଢ଼ିଛନ୍, ସେମାନେ ଦସ୍ତଖତ ଦେଇକରି ଆବେଦନ କରବେ। ସିଏସ୍ସି ସେଣ୍ଟର୍ରେ ଆବେଦନ କଲା ପରେ ସିଏସ୍ସି ସେଣ୍ଟର୍ ସବୁ ଫିଲ୍ଅପ୍ କରିକରି ଆମକୁ ଗୋଟେ ଫର୍ମ ବାଗିରେ ଗୋଟେ କାଗଜଟେ ଦେବେ, ଯେନ୍ କାଗଜଟି ଆମ ପ୍ରୁଫ୍ ଏ କି ଆମେ ମଧୁବାବୁ ପେନ୍ସନ୍ ଲାଗି ଆପ୍ଲାଏ କରିଛୁଁ ବୋଲିକରି। ଆମେ ସେ କାଗଜଟାକେ ରଖିଥିବାର୍ କଥା। ଯଦି କିଛି ମାସ, ମାସେ କି 2 ମାସ କି 4 ମାସ ପରେ ଯଦି ଭତ୍ତା ନାଇଁ ହେଲା, ଆମେ ବ୍ଲକ୍ ଅଫିସ୍କେ ଯାଇକରି ସେନ ବୁଝିବାର୍ କଥା କି ଆମେ ଇଏ ମାଧ୍ୟମରେ ଅନଲାଇନ୍ କରିଥିନୁ ଆଉର୍ ଆମର୍ ଭତ୍ତା ଏତେ ଦିନ ତକ୍ ହେଲାନ ନାଇଁ ହେବାର୍। ଆଉ ସେମାନଙ୍କୁ ଆମେ ପଚରାବାର୍ କଥା ଯେ ଆମେ ଅନଲାଇନ୍ କରିଛୁଁ, ଅନଲାଇନ୍ରେ କିଛି ଭୁଲ୍ ଭାଲ୍ ହେଇଛେ କେଁ? ଯଦି ଭୁଲ୍ ଭାଲ୍ ହେଇଛେ ବୋଲବେ, ସେ ଜିନିଷ୍ମାନଙ୍କୁ ଫେର୍ ଆମକୁ ସୁଧରେଇକରି ଫେର୍ ଆପ୍ଲାଏ ଆମକୁ କରବାର୍ ପଡ଼ବା। କାଣା ହଉଛେ, ଆମେ ଅନଲାଇନ୍ ଆପ୍ଲାଏ କଲା ପରେ ପୁରା ପାଶରି ଦଉଛୁଁ। 6 ମାସ, ବର୍ଷେ, 2 ବରଷ, 5 ବରଷ ତକ୍ ବି ଭତ୍ତା ନାଇଁ ପାଏବା କି ଆମେ କାହାକେ ବି ନାଇଁ ପଚରାବା କି ଆମର୍ କେନ୍ତା ହଉଛେ। କାହାକେ ଯଦି ପଚରାବ, ହେବା ଯେ, କରବା ଯେ ବୋଲିକରି କହୁଛନ୍, କିନ୍ତୁ କିଛୁ ନାଇଁ ହେବା। ସେଥିର୍ଲାଗି ବ୍ଲକ୍ ନ ଯାଇକରି ଆମେ ବୁଝବାର୍ କଥା ଯେ ଭତ୍ତା ନି ହେବାର୍ କାରଣ କାଣା ଯେ ଜାଣବାର୍ କଥା। ଯେନ୍ସିଟା ବି ଭୁଲ୍ ଥିବା, ସେ ଭୁଲ୍କେ ଆମେ ସୁଧରାବାର୍ କଥା। ଇ ମାଧ୍ୟମରେ ଯଦି ଆମେ ଭତ୍ତା ଆପ୍ଲାଏ କର୍ମା ବୋଲେ 100% ଆମେ ଭତ୍ତା ପାଇପାର୍ମା। ଆଉ ଯଦି ଏଇ ହିସାବେ ନାଇଁ କର୍ବାର୍, ବିନା ଡକୁମେଣ୍ଟସରେ ଯଦି ଆପ୍ଲାଏ କର୍ମା ବୋଲେ ଭତ୍ତା ଆମେ କେବେ ନେଇ ପାଉ।